ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡିୟମ୍ ହିସାବରେ ହିଁ ରହିବ ଏବଂ ତା ସହିତ ରାଜ୍ୟ ସରକାର ଆଗାମୀ ଦିନରେ ସିଡିଏରେ ଗୋଟେ ଫୁଟବଲ୍ ଷ୍ଟାଡିୟମ୍ କରିବାକୁ ଯାଉଛନ୍ତି, ସେଠି ଆମର ଫୁଟବଲ୍ ଖେଳ ହେବ। ଆପଣ ବାଲିରେ ଦୁଇଟା ପ୍ରାକ୍ଟିସ୍ ଗ୍ରାଉଣ୍ଡ କରୁଛନ୍ତି ରାଜ୍ୟ ସରକାର, ଯେଉଁଟାକି କ୍ରିକେଟ୍ର ଯେକୌଣସି BCCI ର ଭେନ୍ୟୁ ହେଉ କି ଆମ ଡୋମେଷ୍ଟିକ୍ ମ୍ୟାଚ୍, ସେସବୁ ଜାଗାରେ ଖେଳାଯିବ। ଆଥଲେଟିକ୍କୁ ଆପଣ କଭର୍ ଅପ୍ କରିବାକୁ ଗଲେ ପୋଲିସ ଲାଇନ୍ରେ ସେମାନେ ଟ୍ରାକ୍ ପକାଇକି ଫୁଟବଲ୍ ଏବଂ ଆଥଲେଟିକ୍ ପିଲାମାନଙ୍କ ପାଇଁ ସେଠି ଫ୍ୟାସିଲିଟି ପ୍ରୋଭାଇଡ଼୍ କରୁଛନ୍ତି। ଏବଂ ତା'ର ଯେଉଁ ଆକୋମୋଡ଼େସନ୍, ଏନି ଇଭେଣ୍ଟରେ ଯେଉଁ ଆକୋମୋଡ଼େସନ୍ର ପିଲାମାନଙ୍କର ନିହାତି ଦରକାର, ସେ ଆକୋମୋଡ଼େସନ୍ ଫ୍ୟାସିଲିଟି ବାରବାଟୀରେ ହିଁ ଉପଲବ୍ଧ ହେବ। ସେ ପିଲାମାନେ ସେଇଠି ରହିକି ସବୁ ଜାଗାରେ ମ୍ୟାଚ୍ ହେଉ, ନ୍ୟାସନାଲ୍ ମ୍ୟାଚ୍ ହେଉ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉ, ଯେକୌଣସି ଇଭେଣ୍ଟ ହେବ ସେଇଠୁ ହିଁ ଅର୍ଗାନାଇଜ୍ ହେବ। ଆମର ବର୍ତ୍ତମାନ କ୍ୟାପାସିଟି ବାରବାଟୀ ଷ୍ଟାଡିୟମ୍ର ଅଛି 42,000 to 44,000। ତ ଆଗାମୀ ଦିନରେ ଯେଉଁ ବକେଟ୍ ସିଟ୍ସ ଲାଗିଲା ପରେ 60,000 କ୍ୟାପାସିଟିର କରିବାକୁ ଆମେ ଯୋଜନା କରିଛୁ। ପୁରା ଡେମୋଲିସ୍ କରିକି କରିବାକୁ ପଡ଼ିବ, କାହିଁକିନା ଆମର 1952ରେ ସବୁ ଆମ ଯେଉଁ ଷ୍ଟାଡିୟମ୍ ଗୁଡ଼ାକ ଆମର ତଳ ପୋର୍ସନ୍ ଅଛି, ତାପରେ ଆଡ଼୍ ଅନ୍ ଯେଉଁ ହେଇଥିଲା, ତ ତାକୁ ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଷ୍ଟାଡିୟମ୍ କଲେ ତାକୁ ପାର୍ଟ ପାର୍ଟ ଆମେ କରିପାରୁ, ବଟ୍ ଗୋଟେ ଷ୍ଟ୍ରକ୍ଚର୍ ହେବା ଦରକାର, ଯେମିତିକି ଟୋଟାଲ୍ ଭାଙ୍ଗିକି କଲେ ହିଁ ତା'ର ଆଗାମୀ 40-50 ବର୍ଷ ପାଇଁ ଆଉ କୌଣସି ଅସୁବିଧା ହେବନି। ଆମର PPR ଆସିଲା ପରେ ଫାଉଣ୍ଡେସନ୍ ଷ୍ଟୋନ୍ 27 ଦିନ ଅନେରେବୁଲ୍ CM ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ, ତାପରେ କାମ ଇମିଡ଼ିଏଟ୍ଲି ଆମେ ଏପ୍ରିଲ୍ ମାସକୁ ଷ୍ଟାର୍ଟ କରିବୁ। ଆଶା କରୁଛି 3 ବର୍ଷ ଭିତରେ କାମ ସାରିବା ପାଇଁ।